ଫାଇନାଲି ଭାଇ ଆସିକି ମୋର ପହଞ୍ଚି ଯାଇଛି ଆମର 3% ରେ ମଜା ଲାଗୁଛି ଶୋଇକି ସେପଟେ ଟିଭି ସେପଟେ ଆଜି ଆମେ ବହୁତ ଦିନ ପରେ ଗାଁକୁ ଯାଉଛୁ ଆଉ ଗାଁର ତ ଭ୍ୟୁ ଗୁଡାକ ଆପଣ ମାନେ ଜାଣିଥିବେ ଆଉ ଦେଖିଥିବେ ବହୁତ ଭଲ ଗାଁର ଭ୍ୟୁ ଆପଣ ମାନଙ୍କୁ ଦେଖେଇବି କିନ୍ତୁ ଆଜି ଏଇ ଭିଡିଓରେ ମୁଁ ଆମ ଗାଁକୁ ଯିବାର ରୋଡ୍ ଟ୍ରିପ୍ଟା ଆଉ ଜର୍ଣ୍ଣିଟା ସେଟା ଦୁଇଟା ଯାକ ଦେଖେଇବି ଆଉ ଏବେ ଆମ ବସ୍ ଅଛି 7:15 ଏବେ ଆସିକି ହେଲାଣି 6:20 ଆଉ ଲେଟ୍ ନ କରି ଏବେ ବାହାରିବି ଚାଲ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ଏଇଟା ହେଉଛି ଆମ ଗାଁକୁ ଯିବା ପାଇଁ ବସ୍ଟା ପଲାଇ ଆଉ ଭିତରେ ବି ମୁଁ ଆପଣମାନଙ୍କୁ ଦେଖାଉଛି ବସ୍ର ଏଇଟା ଆମ ବସ୍ର ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଇଟ୍ରେ ସଜାଇଛି ଏଇଟା ଆମ ସିଟ୍ଟା ଏଠି ଆମେ ସ୍ଲିପର ଦୁଇଟା କାଟିଛୁ ଶୋଇ ଶୋଇ ଯିବୁ ବିନ୍ଦାସ ଦେଖିପାରୁଥିବେ ଭିତରଟା ମସ୍ତ ସୁନ୍ଦର ହେଇଛି ଗୁଡ୍ ମର୍ଣ୍ଣିଂ ଫାଇନାଲି ଏବେ ଟାଇମ୍ ହେଇଗଲା 5:00 ଆଉ ଆମେ ଭଦ୍ରକରେ ଏଠି ଦେଖିପାରୁଥିବେ ଏଣ୍ଟ୍ରି କରିଯାଇଛୁ ଭଦ୍ରକ ଏଇଟା ପୁରା ଓଭର ବ୍ରିଜଟା ଆଉ ତ ଆଉ ଟିକେ କିଛି ସମୟର ବାଟ ତାପରେ ଆମେ ଆମ ଗାଁକୁ ପହଞ୍ଚିବୁ ସୋ ଗାଁକୁ ପହଞ୍ଚିଲା ପରେ ସେଠି ଦେଖା ହବ ଆଉ ଏଇଠୁ ଆମ ଗାଁଟା ହବ 5-6 କିଲୋମିଟର ଭିତରେ ଆଉ ତ ମୁଁ ଭାଇ ଏବେ ନବା ପାଇଁ ଆସିଛି ବହୁତ ଏକ୍ସାଇଟେଡ୍ ବି ଅଛି ଆଉ ବହୁତ ଦିନ ପରେ ଗାଁକୁ ଆସିଛି ନା ତ ଚାଲନ୍ତୁ ଯିବା ତ
ଫାଇନାଲି ଭାଇ ଆସିକି ମୋର ପହଞ୍ଚି ଯାଇଛି ଆଉ ଭାଇ ଭାଇ ପଚାରିବ କଣ କେତେ ଦିନ ହଉଛି ପରେ ମୋ ସହିତ ଦେଖା ହେଲେ କେମିତି କଣ ଲାଗୁଛି କିଛି ଲାଗୁନି ଥଣ୍ଡା ଲାଗୁଛି କହିବା ଅବସ୍ଥା ନାହିଁ ମୋର ଫାଟିକି ପଡିଛି ଏତେ ଶୀତ ଆମକୁ ଲାଗୁଛି କିନ୍ତୁ ଜଣା ପଡୁନି ଆମକୁ ଶୀତ କମ୍ପାନୀ ଆମେ ବସ୍ରେ ଟ୍ରାଭେଲ କରିକି ଆସୁ ଲାଲକୋଲାର ଶୀତ କଣ ଜଣା ପଡିବ ଗାଁକୁ ଚାଲ ଜାଣିବୁ ହଉ ଗାଁକୁ ଗଲେ ଦେଖାଯିବ ଆଜିର ଭିଡିଓଟାକୁ ଏଇଠି ୱାଇଣ୍ଡ ଅପ୍ ତ ନେକ୍ସଟ ଭିଡିଓ ଯୋଉଟା ମୁଁ ଦେଖେଇବି ଏଇଠୁ ହିଁ ଟାଇମରେ ଷ୍ଟାର୍ଟ କରିବି ଆମ ଘର ଯାଏ ଆଉ ସେଇଠୁ ପୁରା ଆମ ଗାଁର ଆଉ ଆମ ଘରର ପୁରା ଭିୟୁ ଆପଣମାନଙ୍କୁ ଦେଖେଇବି ତ ଏଇଠି ଭିଡିଓଟି ୱାଇଣ୍ଡ ଅପ୍ କରୁଛି ନେକ୍ସଟ ଭିଡିଓଟା ଦେଖାହେବା ଟିଲ୍ ଦେନ୍ ବାଏ।